ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏ ସମାରୋହଟି ବ୍ୟକ୍ତିଗତ ଭାବେ ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମାରୋହ, ଗୁରୁତ୍ୱପୂର୍ଣ୍ଣ ମଞ୍ଚ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଦ୍ୟୁମ୍ନ ବାବୁଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ, ଓଡ଼ିଶା ପ୍ରତି ଦୃଷ୍ଟିକୋଣ, ଓଡ଼ିଶା ପ୍ରତି ଦୃଷ୍ଟିଭଙ୍ଗୀ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ଧୀରେ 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 ତାହା ସମ୍ଭାବନାର ରୂପ ନେଉଛି। ଆସନ୍ତୁ, ଆଜିର ଏ ଶୁଭ ଅବସରରେ, ପୁଣ୍ୟ ଅବସରରେ, ପବିତ୍ର ଆସରରେ ଆମେ ସଂକଳ୍ପ ନେବା, ଆମେ ପ୍ରଣ କରିବା, ଆଉ 13 ବର୍ଷ ପରେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଗଠନର ଶତବାର୍ଷିକ ପାଳନ କରୁଥିବ, ସେତେବେଳେ ପ୍ରଦ୍ୟୁମ୍ନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ତାହାକୁ ଆମେ ପୂରଣ କରିସାରିଥିବା। ସେ ଶତବାର୍ଷିକରେ ଏକ ନୂଆ ଓଡ଼ିଶା ଗଠନର ପରିକଳ୍ପନାକୁ ଆମେ ସାକାର କରିସାରିଥିବା।